କଟକ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳରାମପୁରଠାରୁ ମାରଡ଼ା ଚିତ୍ରତଳା ନଦୀ ବନ୍ଧର ଦୁଇ ପାର୍ଶ୍ୱକୁ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ଯୁବ ବାହିନୀର କର୍ମୀ ତଥା ସ୍ଥାନୀୟ ପଞ୍ଚାୟତର ବିଜେଡ଼ି କର୍ମକର୍ତ୍ତାଙ୍କ ନେତୃତ୍ୱରେ ବଳରାମପୁରଠାରୁ ଶାନ୍ତପୁର ପର୍ଯ୍ୟନ୍ତ ନଦୀବନ୍ଧର ଦୁଇ ପାର୍ଶ୍ୱରେ ଥିବା ଗଛ ଲତା ଘାସ ବୁଦାକୁ ବିଧାୟକ ନିଜେ ରହି ସଫା କରିଥିଲେ। ଗଛ ରାସ୍ତା ଉପରକୁ ମାଡ଼ି ଆସୁଥିବାରୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିଲା। ବିଧାୟକଙ୍କ ଏହି ପ୍ରୟାସ ଯୋଗୁଁ ଦୁର୍ଘଟଣା ଘଟିବାର ଆଶଙ୍କା ନାହିଁ। ସଦର ବିଧାୟକଙ୍କ ଏହି କାର୍ଯ୍ୟକୁ ଗ୍ରାମବାସୀ ଏବଂ ସାଧାରଣ ଲୋକମାନେ ପ୍ରଶଂସା କରିଛନ୍ତି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।